ନମସ୍କାର, ସୁପ୍ରଭାତ। ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭ୍କୁ। ଦର୍ଶକ ବନ୍ଧୁ, ଯେମିତି ଆପଣ ଜାଣିଛନ୍ତି, ଆପଣଙ୍କ ପ୍ରଶ୍ନ ଆପଣଙ୍କର ସମସ୍ୟାକୁ ନେଇକି ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ। ପ୍ରତ୍ୟେକ ଦିନ ଆମେ କିଛି ବିଷୟ ଉପରେ ଆଲୋଚନା କରୁଛନ୍ତି, ଯାହା ଆପଣଙ୍କର ଜୀବନରେ, ଦୈନନ୍ଦିନ ଜୀବନରେ ଯାହା ବି ଆପଣଙ୍କର ସମସ୍ୟା ରହିଛି ସେ ବିଷୟରେ ଆମେ ଆଲୋଚନା କରୁଛନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସମୟରେ ଆମେ ଶିକ୍ଷା, ବୃତ୍ତି, ଚାକିରିକୁ ନେଇକି ଆଲୋଚନା କରୁଛନ୍ତି। ତ ବର୍ତ୍ତମାନ ସମୟରେ ଆପଣ ଯଦି ଆଜି କିଛି ଆପଣଙ୍କର ସମସ୍ୟା ଅଛି, ପ୍ରଶ୍ନ ଅଛି, ତାହେଲେ ଆପଣ ଆମ ସହିତ ଯୋଡ଼ିପାରିବେ। ଆପଣ ଆମକୁ କଲ୍ କରନ୍ତୁ, ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ। କିନ୍ତୁ କଲ୍ କରିବା ପୂର୍ବରୁ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ଆମକୁ କୁହନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଆଜି ଆପଣଙ୍କର ଜବ୍ ବିଷୟରେ ଆଲୋଚନା କରିବା, ଆପଣଙ୍କର କର୍ମକ୍ଷେତ୍ର ଉପରେ ଆଲୋଚନା କରିବା, ଜବ୍ ଷ୍ଟେବିଲିଟି, ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ କେମିତି ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ଜବ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ପ୍ରାଇଭେଟ୍ ଜବ୍ ହେବ, କେଉଁ ସେକ୍ଟର୍ ଯିବେ, ଏଇସବୁ ଜିନିଷକୁ ଦେଖିବା ପାଇଁ ଆମେ ଲଗ୍ନକୁ ନିହାତି ଦେଖିବା ଦରକାର। ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି, ପ୍ରତ୍ୟେକ ଇଣ୍ଡିଭିଜୁଆଲ୍ଙ୍କର ଲଗ୍ନ ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଯାହା ବି ଡିସିସନ୍ ନେବେ, ଯାହା ବି ଆପଣଙ୍କର ଭବିଷ୍ୟତ ଅଛି, ସେ ଜିନିଷକୁ ନେଇକି ଯେତେବେଳେ ଆପଣ ଡିସିସନ୍ ନେଉଛନ୍ତି, ବହୁତ ଷ୍ଟ୍ରଙ୍ଗ୍ ରହିବ, ୱିଲ୍ ପାୱାର୍ ବହୁତ ଭଲ ରହିବ ଆପଣଙ୍କର। 10th ହାଉସ୍ ଆପଣଙ୍କର ସ୍ପେସିଆଲି ଜବ୍ ପାଇଁ ଯେତେବେଳେ ଆପଣ ଦେଖୁଛନ୍ତି, କର୍ମକ୍ଷେତ୍ର ପାଇଁ କ'ଣ ଆପଣ ଚାକିରି କରିବେ, କେଉଁ ଫିଲ୍ଡକୁ ଯିବେ, ସେ ସବୁ ଜିନିଷକୁ ଯେତେବେଳେ ଆପଣ ଦେଖୁଛନ୍ତି, ସେତେବେଳେ ଦେଖନ୍ତୁ 10th ହାଉସ୍ ଆପଣଙ୍କର କେତେ ଷ୍ଟ୍ରଙ୍ଗ୍ ଅଛି, 10th ହାଉସ୍ର ଲର୍ଡ଼ର ପୋଜିସନ୍ କେମିତି ଅଛି ଦେଖନ୍ତୁ, ଭାଗ୍ୟର ସପୋର୍ଟ କେମିତି ଅଛି, ଭାଗ୍ୟାଧିପତି 9th ହାଉସ୍ର ଲର୍ଡ଼ର କେମିତି ଆପଣଙ୍କର ପୋଜିସନ୍ ଅଛି ଆପଣଙ୍କର 10th ହାଉସ୍ ଉପରେ, ଲଗ୍ନ ଉପରେ ଯଦି ବହୁତ ଭଲ ଅଛି, କର୍ମ ପାଇଁ ଭାଗ୍ୟର ସପୋର୍ଟ ନିହାତି ରହିବା ଦରକାର। ତାପରେ ଆପଣ ଦେଖନ୍ତୁ ଫିନାନ୍ସିଆଲି, ଆପଣ 2nd ହାଉସ୍ ପାଇଁ ଦେଖନ୍ତୁ, ଯାହା ବି ଆପଣ କର୍ମ କରୁଛନ୍ତି, ଫିନାନ୍ସିଆଲି ସପୋର୍ଟ ଆପଣଙ୍କୁ କେତେ ରହିବ, ଇନକମ୍ କେତେ ରହିବ, ଆପଣ କେତେ ଇନକମ୍ କରିବେ 11th ହାଉସ୍ରେ ଦେଖିବେ। ତ ହରସ୍କୋପରେ ଯେତେବେଳେ ଆମେ ଜବ୍ ପାଇଁ ଦେଖିବା, ସ୍ପେସିଆଲି ଲଗ୍ନକୁ ଦେଖିବା ଦରକାର। ତାପରେ ଡିଡ୍ ଆପଣଙ୍କୁ 10th ହାଉସ୍କୁ ଦେଖିବା ଦରକାର, 10ମ ସ୍ଥାନକୁ ଦେଖିବା ଦରକାର, ଭାଗ୍ୟକୁ ଦେଖିବା ଦରକାର। 11th ହାଉସ୍ 2nd ହାଉସ୍କୁ ଯଦି ଆପଣ ଦେଖିବେ, ତାହେଲେ ଆପଣ କନଫର୍ମ ହେବେ ଜବ୍ ଆପଣଙ୍କୁ ଜବ୍ ପାଇଁ ଆପଣଙ୍କୁ କେଉଁ ଫିଲ୍ଡକୁ ଗଲେ ବହୁତ ଭଲ ରହିବ, ଜବ୍ରେ କ୍ୟାରିଅର୍ରେ ବହୁତ ଭଲ ଆପଣ ଗ୍ରୋଥ୍ କରିବେ। ସେସବୁ ଜିନିଷକୁ ଯେତେବେଳେ ଆମେ ଦେଖିବା, କନଫର୍ମେସନ୍ ପାଇଁ ମଧ୍ୟ ଆପଣ ଦେଖନ୍ତୁ D9 ଚାର୍ଟରେ, ଯେମିତିକି ମୁଁ କହିଲି ଆପଣଙ୍କର ଲଗ୍ନ ଲଗ୍ନାଧିପତିର ପୋଜିସନ୍ ଦେଖନ୍ତୁ, ଆପଣଙ୍କର 10th ହାଉସ୍ର ପୋଜିସନ୍ ଦେଖନ୍ତୁ, 9th ହାଉସ୍ର ପୋଜିସନ୍ ଦେଖନ୍ତୁ, 2nd ଏବଂ 11th ହାଉସ୍ର ପୋଜିସନ୍ D9 ଚାର୍ଟରେ ଦେଖନ୍ତୁ। D10 ଚାର୍ଟ ଆପଣଙ୍କର ଜବ୍ର ସ୍ପେସିଆଲ୍ ଚାର୍ଟର ଆପଣଙ୍କୁ ଦେଖନ୍ତୁ, D10 ଚାର୍ଟର ଲଗ୍ନ ଏବଂ 10th ହାଉସ୍ର ପୋଜିସନ୍ ଦେଖନ୍ତୁ, ଯେତେବେଳେ ବହୁତ ଭଲ ପୋଜିସନ୍ ରହୁଛି D10 ଚାର୍ଟରେ, ଲଗ୍ନ ଏବଂ 10th ହାଉସ୍ର ଲର୍ଡ଼ ବହୁତ ଭଲ ପୋଜିସନ୍ରେ ରହୁଛନ୍ତି, ଆପଣଙ୍କୁ ଜବ୍ରେ ଗ୍ରୋଥ୍ ହେବ, ଆପଣ ଜବ୍ରେ କେଉଁ ଫିଲ୍ଡରେ ଯିବେ ସେ ଆପଣ କନଫର୍ମ ହୋଇପାରିବେ, ବହୁତ ଭଲ ଫ୍ୟୁଚର୍ ରହିବ ଯଦି ଆପଣଙ୍କର 10th ହାଉସ୍ ବହୁତ ଗ୍ରୋଥ୍ରେ ଅଛି। ସେସବୁ ଜିନିଷକୁ ଆମେ ଦେଖିବା। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ଜବ୍ ପାଇଁ ଯାଉଛନ୍ତି, ସେତେବେଳେ କିଛି ନା କିଛି କ୍ୟାରିଅର୍ ପାଇଁ ଆପଣ ଟ୍ରାଏ କରୁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କ ମନରେ ପ୍ରଶ୍ନ ରହୁଥିବ, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିବି କି ପ୍ରାଇଭେଟ୍ ଜବ୍ କରିବି, ଏସବୁ ପ୍ରଶ୍ନ ଯେତେବେଳେ ଆପଣ ମନକୁ ଆସୁଛି, ସେତେବେଳେ ନିହାତି ଦେଖିବା ଦରକାର ଆପଣଙ୍କ ହରସ୍କୋପରେ ଗଭର୍ଣ୍ଣମେଣ୍ଟ ଜବ୍ର କାରକଗ୍ରହ ସୂର୍ଯ୍ୟ ଯଦି ବହୁତ ଭଲ ଅଛି, ଆପଣଙ୍କ ଜାତକରେ ସୂର୍ଯ୍ୟର ପୋଜିସନ୍ ଯଦି ଉଚ୍ଚ ଅଛି, ଏଜଲ୍ଟରେ ଅଛି, ମେଷ ରାଶିରେ ରହୁଛି, ସିଂହ ରାଶିରେ ଅବସ୍ଥାନ କରୁଛି, ଲଗ୍ନ କେନ୍ଦ୍ର ତ୍ରିକୋଣରେ ରହୁଛି, ବହୁତ ଭଲ ଆପଣଙ୍କ ହରସ୍କୋପରେ ଯଦି ସୂର୍ଯ୍ୟ ଭଲ ଅଛି, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯାଇପାରିବେ। ଜବ୍ର କାରକ ଆପଣଙ୍କର ସ୍ପେସିଆଲ୍ କାରକ ଶନି ଯଦି ବହୁତ ଭଲ ଅଛି, ଶନି ଉଚ୍ଚ ଅଛି, ସୌଗ୍ରୀ ମୂଳ ତ୍ରିକୋଣ ଅବସ୍ଥାରେ ଅଛି, ମକର ରାଶି କୁମ୍ଭ ରାଶିରେ ଅଛି, ତାହେଲେ ଆପଣଙ୍କୁ ଜବ୍ ପାଇଁ ଯାଇପାରିବେ, ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ, ଗଭର୍ଣ୍ଣମେଣ୍ଟ ଜବ୍ରେ ବହୁତ ଗ୍ରୋଥ୍ ହେବ ଆପଣଙ୍କୁ। କିନ୍ତୁ ଯଦି ଏସବୁ ଜିନିଷକୁ ଆମେ ଦେଖିବା, ବର୍ତ୍ତମାନ ଆମ ସହିତ ଜଣେ କଲର୍ ଯୋଡ଼ି ହୋଇଛନ୍ତି ବାଲେଶ୍ୱର, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର। ଆଜ୍ଞା ସାର୍, ନମସ୍କାର, କୁହନ୍ତୁ ସାର୍, କା ବିଷୟରେ ଜାଣିବେ? ସାର୍ ମୁଁ ନିଜ ବିଷୟରେ ଟିକେ ଜାଣିବି। ଆଜ୍ଞା ସାର୍, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ସାର୍ ଜନ୍ମ ତାରିଖ 19/11/1984। 19 ନଭେମ୍ବର 1984। ଆଜ୍ଞା, ସମୟ କୁହନ୍ତୁ ସାର୍। ସମୟ ଦିନ 12:05। ଜନ୍ମ ସ୍ଥାନ କୁହନ୍ତୁ। ଜନ୍ମ ସ୍ଥାନ ବାଲେଶ୍ୱର, ଭୋଗରାଇ। ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ? ସାର୍ ମୋର ନିଜ ଇନକମ୍ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି। ଇନକମ୍ ଭଲ ହଉନାହିଁ। ଆଜ୍ଞା, କ'ଣ ସାର୍ କରୁଛନ୍ତି ଆପଣ ଏବେ? ପୂଜା ପାଠ କରେ। ଆଜ୍ଞା, ବ୍ରାହ୍ମଣ ତ। ଠିକ୍ ଅଛି, ଠିକ୍ ଅଛି, ଆଉ କ'ଣ ଜାଣିବେ?
ଜାତକରେ ଲଗ୍ନରେ ବହୁତ ଭଲ କଣ୍ଡିସନ ଅଛି, ଉଚ୍ଚ ଅବସ୍ଥାରେ ଅଛି। ନବାଂଶରେ ମଧ୍ୟ ଆପଣଙ୍କର ବୃଷ ରାଶିରେ ଅଛି, ଟିକେ ଲେଟ୍ ହେଉଛି, ଅଳ୍ପ ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ବର୍ତ୍ତମାନ ସମୟ ଆଗକୁ ବହୁତ ଭଲ ସମୟ ଆସିବ, 2021 ସେପ୍ଟେମ୍ବର ପରେ ପରେ ବହୁତ ଭଲ ସମୟ ଆସିବ। ଫ୍ୟୁଚର ପାଇଁ ବହୁତ ଭଲ ଅଛି, ଫିନାନ୍ସିଆଲ ଗ୍ରୋଥ ରହିବ, ବହୁତ ଭଲ ଫ୍ୟୁଚର ଆପଣଙ୍କର କରିବେ। ତ ଆପଣ ଗୋଟେ ପ୍ରତିକାର କରନ୍ତୁ, ଯଦି ଆପଣଙ୍କ ଫ୍ୟୁଚର ପାଇଁ ବିଜନେସ୍ ପାଇଁ ଯାହା ବି ଆପଣ ଫିଲ୍ଡକୁ ଯାଇଛନ୍ତି, ଆପଣ ଗୋଟେ ପ୍ରତିକାର କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ପାନ୍ନା ପିନ୍ଧିପାରିବେ, ବହୁତ ଭଲ ରହିବ ଫ୍ୟୁଚର ଏବଂ ବହୁତ ଭଲ ରହିବ ବିଜନେସ୍। ଆପଣଙ୍କର ଗ୍ରୋଥ ଭଲ ଅଛି, ଆପଣଙ୍କର ହେଲ୍ଥ ମଧ୍ୟ ବହୁତ ଭଲ ରହିବ। ତ ଯେମିତିକି ଦର୍ଶକ ବନ୍ଧୁ ଆମେ ଆଲୋଚନା କରୁଛନ୍ତି ଆଜି ଜବ୍ ବିଷୟରେ, ଆପଣଙ୍କର କର୍ମକ୍ଷେତ୍ର କେମିତି ରହିବ, କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କେମିତି ପାଇବେ, ପ୍ରପର୍ ପୋଜିସନ୍ ପ୍ରମୋସନ୍ କେମିତି ପାଇବେ, ସେସବୁ ଜିନିଷକୁ ଆମେ ଯେତେବେଳେ ଦେଖିବା ହରସ୍କୋପରେ। ଯଦି ସୂର୍ଯ୍ୟ ଭଲ ଅଛି ତାହେଲେ ଆପଣ ଜବ୍ରେ ପ୍ରପର୍ ପୋଜିସନ୍ ଏବଂ ପ୍ରମୋସନ୍ ପାଇବେ, ଲାଇଫ୍ରେ ବହୁତ ଗ୍ରୋଥ କରିବେ, କ୍ୟାରିଅର୍ରେ। କିନ୍ତୁ ଯେତେବେଳେ ଶନି ଆପଣଙ୍କର ବହୁତ ଭଲ ଅଛି ତାହେଲେ ବହୁତ ଭଲ ଜବ୍ରେ ଆପଣଙ୍କୁ ଥ୍ରୋ ଆଉଟ୍ ଫ୍ୟୁଚର୍ ବହୁତ ଭଲ ରହିବ, ଆପଣଙ୍କୁ ଜବ୍ରେ ପ୍ରପର୍ ପୋଜିସନ୍ ପ୍ରମୋସନ୍ ବହୁତ ଭଲ ରହିବ। କିନ୍ତୁ ଜାତକରେ ଯଦି ଆପଣଙ୍କର ଶନି ନେଗେଟିଭ୍ ଅଛି, ଶନି ଯଦି ଆପଣଙ୍କର ଡେଭିଲେଟେଡ୍ ଅଛି କିମ୍ବା ଶନି କମ୍ପୋଷ୍ଟ ଅଛି, ଅସ୍ତ ଅଛି, ତାହେଲେ ଆପଣ ଜବ୍ରେ ବହୁତ ଷ୍ଟ୍ରଗଲ୍ କରିବେ। ଯଦି ସୂର୍ଯ୍ୟ ଭଲ ଅଛି, ଶନି ନେଗେଟିଭ୍ ଅଛି, ସେଠି ଆପଣ ଜବ୍ରେ ଷ୍ଟ୍ରଗଲ୍ କରିବେ। ଯାଜପୁର ଆଉ ଜଣେ କଲର୍ ଯୋଡ଼ିଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। ହ୍ୟାଲୋ, 1999 ଜୁନ୍ 2 ତାରିଖ। ଆଜ୍ଞା ମ୍ୟାଡ଼ାମ୍, କାହା ବିଷୟରେ ଜାଣିବେ? ଏ ପୁତ୍ରା ବିଷୟରେ। ଜୁନ୍ 2? ଆଜ୍ଞା ଆଜ୍ଞା, ଜୁନ୍ 1999 ଆପଣଙ୍କର ଲଗ୍ନ ଧନୁ ଲଗ୍ନ ଧନୁ ରାଶି ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ହରସ୍କୋପରେ 5th ହାଉସ୍ରେ ପୋଜିସନ୍ ରଖୁଛି। ଶନି ସହିତ କଞ୍ଜକ୍ସନ୍ ଅଛି, ବହୁତ ଭଲ ଯୋଗ, ବହୁତ ଭଲ ଏନର୍ଜେଟିକ୍ ରହିବ, ପିଲା ଯାହା ବି ଆପଣଙ୍କ କାମ କରୁଛି ବହୁତ ଭଲ ରହିବ ତା'ର। ବର୍ତ୍ତମାନ ସମୟ ମଙ୍ଗଳ ଦଶା ଚାଲିଛି, ମଙ୍ଗଳ ଆପଣଙ୍କ ହରସ୍କୋପରେ 12th ହାଉସ୍ର ଲର୍ଡ଼, 5th ହାଉସ୍ର ଲର୍ଡ଼ ମଙ୍ଗଳରେ ବୃହସ୍ପତି ଚାଲିଛି, ଟିକେ ଲେଟ୍ ରହୁଛି ଯାହା ବି କରୁଛି। ବର୍ତ୍ତମାନ ଆଗକୁ ବହୁତ ଭଲ ସମୟ ଆସିବ, 1 ଅକ୍ଟୋବର 2019 ବହୁତ ଭଲ ସମୟ ଆସୁଛି, ବହୁତ ଭଲ ଫ୍ୟୁଚର୍ ଅଛି, ଯାହା ବି ଜବ୍ କରୁଛି ବହୁତ ଭଲ ରହିବ, ଫ୍ୟୁଚର୍ ଆଉ ଭଲ ଆସିବ ଆପଣଙ୍କୁ। ଦେଖନ୍ତୁ 1 ଅକ୍ଟୋବରରୁ ବହୁତ ଭଲ ସମୟ ଆସୁଛି, ବହୁତ ଭଲ ଗ୍ରୋଥ କରିବେ ପିଲା। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଭଦ୍ରକରୁ ଆମ ସହିତ, କଥା ହେବା ତାଙ୍କ ସହିତ। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର ଆଜ୍ଞା, କାହା ବିଷୟରେ ଜାଣିବେ ସାର୍? ଆଜ୍ଞା, ମୋ ବିଷୟରେ ସାର୍। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ 1999 ମାର୍ଚ୍ଚ 29। ଆଜ୍ଞା, ଆପଣଙ୍କ ସମୟ କୁହନ୍ତୁ। ପ୍ଲସ୍ 2 ପରେ ପରେ ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି? ଠିକ୍ ଅଛି, ଠିକ୍ ଅଛି ସାର୍। ଆପଣ ହରସ୍କୋପ ଦେଖିବା, ଆପଣଙ୍କ ଲଗ୍ନ ମେଷ ଲଗ୍ନ ଲଗ୍ନାଧିପତି ଆପଣଙ୍କର ଚନ୍ଦ୍ର 5th ହାଉସ୍ରେ ଅଛି, ଆପଣଙ୍କର ସିଂହ ରାଶି ମଘା ନକ୍ଷତ୍ର ସିଂହ ରାଶି 10/5 10/5 ତ ବହୁତ ଭଲ ହରସ୍କୋପ ଆପଣଙ୍କର। ବର୍ତ୍ତମାନ ସମୟ ସୂର୍ଯ୍ୟରେ ଚନ୍ଦ୍ର ଚାଲିଛି ଲଗ୍ନାଧିପତିର, ଆପଣଙ୍କର ଯେହେତୁ ଲଗ୍ନାଧିପତି ଆପଣଙ୍କର ମଙ୍ଗଳ 7th ହାଉସ୍ରେ ପୋଜିସନ୍ ରଖୁଛି, ବକ୍ରି ଅଛି, ଯାହା ବି ଆପଣ କରୁଛନ୍ତି ଲେଟ୍ ହେବ ଟିକେ ଆପଣଙ୍କୁ। ସିଂହ ରାଶି ଆପଣଙ୍କର 5th ହାଉସ୍ର ଲର୍ଡ଼, ସୂର୍ଯ୍ୟ ମଧ୍ୟ 12th ହାଉସ୍ରେ ବୃହସ୍ପତି ସହିତ ଯୁକ୍ତ ଅଛି, ବୃହସ୍ପତି ମଧ୍ୟ ଅସ୍ତ ହେଉଛି। ବର୍ତ୍ତମାନ ସମୟ ଆପଣଙ୍କୁ 2020 ନଭେମ୍ବର ପରେ ପରେ ଆପଣଙ୍କୁ 29 ନଭେମ୍ବର ପରେ ପରେ ଦେଖନ୍ତୁ, ଆପଣଙ୍କୁ ଫ୍ୟୁଚର ବହୁତ ଭଲ ଅଛି। କିନ୍ତୁ ଆପଣଙ୍କୁ ଜବ୍ ମିଳିବ 2021 ଅଗଷ୍ଟ ପରେ ପରେ ଦେଖନ୍ତୁ, 30 ଅଗଷ୍ଟ 2021 ପରେ ପରେ ଫ୍ୟୁଚର ବହୁତ ଭଲ ରହିବ, ଜବ୍ ମିଳିବ, ଆପଣ ଯାହା ଚାହୁଁଛନ୍ତି ଜବ୍ ଆପଣ ପାଇବେ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଭଦ୍ରକରୁ ଆମ ସହିତ, କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, କୁହନ୍ତୁ ସାର୍, କାହା ବିଷୟରେ ଜାଣିବେ? ସାର୍ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 17 ଜାନୁଆରୀ ଆଜ୍ଞା, 1785 ଆଜ୍ଞା। ସମୟ କୁହନ୍ତୁ ସାର୍, ଜନ୍ମ ସମୟ? 5:30 5:30 ଦିନ ଆଜ୍ଞା, ସକାଳ ତ? ମଣିଗିରି। ଜନ୍ମ ସ୍ଥାନ?
କଣ କରୁଛନ୍ତି ସାର୍ ଆପଣ ଏବେ? ଏବେ ସାର୍ ମିସ୍ତ୍ରୀ, ଗୋଟେ ରୋଷେଇ ମିସ୍ତ୍ରୀ। ଆଚ୍ଛା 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 ଆଚ୍ଛା, ଠିକ୍ ଅଛି ଠିକ୍ ଅଛି। ଆପଣ ହରସ୍ପତି ଦେଖିବେ, ଆପଣଙ୍କର ଲଗ୍ନ ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କର ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି, ସୂର୍ଯ୍ୟ ସହିତ ଯୁକ୍ତ ଅଛି। ଯେହେତୁ ବୃହସ୍ପତି ଆପଣଙ୍କର ଅସ୍ତ ହେଉଛି, ଫିନାନ୍ସିଆଲ କ୍ରାଇସିସ୍ ରହୁଛି ବର୍ତ୍ତମାନ ଆପଣଙ୍କୁ। ଆଗକୁ 2021 ଏପ୍ରିଲ ପରେ ପରେ ବହୁତ ଭଲ ସମୟ ଆସୁଛି। 24 ଏପ୍ରିଲ 2021 ପରେ ପରେ ବହୁତ ଭଲ ସମୟ ଆସିବ, ବହୁତ ଭଲ ଫ୍ୟୁଚର୍ ରହିବ। ଶନି ନେଗେଟିଭ୍ ଅଛି ଆପଣଙ୍କ ହରସ୍କୋପରେ, ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ ଖିଂ ଖଂଶ ଶନିଶ୍ଚରାୟ ନମ ଜପ କରନ୍ତୁ, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ। ବହୁତ ଭଲ ଅଛି ଫ୍ୟୁଚର୍ ଏବଂ କ୍ୟାରିୟର ଆପଣଙ୍କର। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଆମ ସହିତ କଟକରୁ, ରଞ୍ଜନ ବାବୁ ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର ଆଜ୍ଞା ସାର୍, କୁହନ୍ତୁ କା ବିଷୟରେ ଜାଣିବେ? ନିଜେ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ସାର୍, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ ହେଲା 16 ସେପ୍ଟେମ୍ବର। ଆଜ୍ଞା 16 ସେପ୍ଟେମ୍ବର 16 ସେପ୍ଟେମ୍ବର। ଆଜ୍ଞା 1992। ଆଜ୍ଞା ଆଜ୍ଞା, ଟାଇମ୍ ହେଉଛି 1 PM। ଆପଣ ହରସ୍କୋପ ଦେଖିବେ, ଆପଣଙ୍କ ଲଗ୍ନ ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କର 8th ହାଉସ୍ରେ ପୋଜିସନ୍ ରଖୁଛି, କେତୁ ସହିତ ଯୁକ୍ତ ଅଛି, ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଜବ୍ ପାଇଁ। ବର୍ତ୍ତମାନ ସମୟ ଆପଣଙ୍କର ଚନ୍ଦ୍ର ଦଶା ଚାଲିଛି, ଚନ୍ଦ୍ରରେ ଶୁକ୍ର ଚାଲିଛି, ଆପଣଙ୍କ ହରସ୍କୋପରେ ଭାଗ୍ୟାଧିପତିର ଦଶା ଚାଲିଛି। ଆପଣଙ୍କର ମେଷ ରାଶି, ଭରଣୀ ନକ୍ଷତ୍ର ମେଷ ରାଶି ଆପଣଙ୍କର 2/1, ବହୁତ ଭଲ ହରସ୍କୋପ। କିନ୍ତୁ ଆପଣଙ୍କ ଜାତକରେ ଜବ୍ର କାରକଗ୍ରହ ଶନି ବକ୍ରି ଅଛି, ସୂର୍ଯ୍ୟ କିନ୍ତୁ ଆପଣଙ୍କ ଜାତକରେ ବହୁତ ଭଲ ଷ୍ଟ୍ରଙ୍ଗ୍ ଅଛି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ର କାରକଗ୍ରହ ସୂର୍ଯ୍ୟ ଆପଣଙ୍କ 10th ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଭଲ। କିନ୍ତୁ ଶନି ରେଟ୍ରୋ ଅଛି, ସେଥିପାଇଁ ଯାହା କିଛି ହେଉଛି ଲେଟ୍ ହେଉଛି। ବର୍ତ୍ତମାନ ସମୟ ଆପଣଙ୍କୁ ଭଲ ଆସିବ 2021 ମାର୍ଚ୍ଚ ପରେ ପରେ, 27 ମାର୍ଚ୍ଚ 2021 ପରେ ପରେ ଦେଖନ୍ତୁ, ବହୁତ ଭଲ ସମୟ ଆସିବ। ଆପଣ ଷ୍ଟଡି କରନ୍ତୁ, ଆପଣ କନ୍ସେନ୍ଟ୍ରେସନ୍ ରଖନ୍ତୁ, ଜବ୍ ପାଇଁ ବହୁତ ଭଲ ଜବ୍ ମିଳିବ। ଯାହା ବି ଆପଣଙ୍କର ରିକ୍ୱାୟାରମେଣ୍ଟ ଅଛି ବହୁତ ଭଲ ଜବ୍ ମିଳିବ 27 ମାର୍ଚ୍ଚ ପରେ ପରେ। ଆପଣଙ୍କୁ କ୍ୟାରିୟର୍ ବହୁତ ଭଲ ଅଛି, ଫ୍ୟୁଚର୍ ବହୁତ ଭଲ ଅଛି। ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଆପଣ ଅନାମିକା ଆଙ୍ଗୁଳିରେ ଗୋଟେ ରୁବି ପିନ୍ଧନ୍ତୁ। 5 କ୍ୟାରେଟ୍ର ଜବ୍ ପାଇଁ, କ୍ୟାରିୟର୍ ପାଇଁ ବହୁତ ଭଲ ରହିବ ଫ୍ୟୁଚର୍ ଆପଣଙ୍କର। ଆଉ ଜଣେ କଲର୍ ଯୋଡ଼ି ହେଇଛନ୍ତି ଅନୁଗୁଳରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର ଆଜ୍ଞା ସାର୍, କା ବିଷୟରେ ଜାଣିବେ? ସାର୍, ମୋ ବିଷୟରେ ଜାଣିବାକୁ ଚାହୁଁଥିଲି। ସାର୍, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 3/6/1999। 3 ଆଜ୍ଞା, 3 ଜୁନ୍ ତ? ଆଜ୍ଞା, ସମୟ କୁହନ୍ତୁ, ଜନ୍ମ ସମୟ? 4 ଆଜ୍ଞା, ସନ୍ଧ୍ୟା 4। ସନ୍ଧ୍ୟା 4 ଆଜ୍ଞା। ଜନ୍ମ ସ୍ଥାନ କୁହନ୍ତୁ ସାର୍। ଆଜ୍ଞା, ଜନ୍ମ ସ୍ଥାନ କୁହନ୍ତୁ ସାର୍। ଖମାର, ଛେଣ୍ଡିପଦା ଖମାର। ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ ସାର୍? ସାର୍, ମୋ ଦେହ ପା ଠିକ ସେ ରହୁନି, ମୋ ଦୋକାନ ବି ଠିକ ସେ ଚାଲୁନାହିଁ। ଠିକ୍ ଅଛି ଠିକ୍ ଅଛି ସାର୍, ଆପଣ ହରସ୍କୋପ ଦେଖିବେ, ଆପଣଙ୍କ ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଯେହେତୁ ଶୁକ୍ର ରାହୁ ସହିତ ଯୁକ୍ତ ଅଛି 10th ହାଉସ୍ରେ, ଆପଣଙ୍କ ରାଶି ମକର ରାଶି, ଯେହେତୁ ଆପଣଙ୍କର ଉତ୍ତରାଷାଢ଼ା ନକ୍ଷତ୍ର ମକର ରାଶି, ଚନ୍ଦ୍ରକ୍ଷେତ୍ର ଯୋଗ ରହୁଛି 4th ହାଉସ୍ରେ, ଷ୍ଟ୍ରଗଲ୍ କରୁଛନ୍ତି ଯେହେତୁ ଲଗ୍ନ ଆପଣଙ୍କ ଷ୍ଟ୍ରଙ୍ଗ୍ ନାହିଁ, ଚନ୍ଦ୍ର ମଧ୍ୟ ଷ୍ଟ୍ରଙ୍ଗ୍ ନାହିଁ, ଲଗ୍ନରେ ମଙ୍ଗଳର ପୋଜିସନ୍ ରହୁଛି 7th ହାଉସ୍ରେ, ଶନିର ପୋଜିସନ୍ ରହୁଛି, ହେଲ୍ଥ ରିଲେଟେଡ୍ ଇସ୍ୟୁ ରହୁଛି, ଯାହା ବି ଆପଣ କରୁଛନ୍ତି ଲସ୍ ହେଇଯାଉଛି ଆପଣଙ୍କୁ, କର୍ମକ୍ଷେତ୍ରରେ ବିଜନେସ୍ରେ ଆପଣ ମଧ୍ୟ ଷ୍ଟ୍ରଗଲ୍ କରୁଛନ୍ତି, କାହିଁକି ନା ବିଜନେସ୍ର କାରକଗ୍ରହ ବୁଧ ମଧ୍ୟ ଅସ୍ତ ଅଛି, ଭାଗ୍ୟାଧିପତି ବୁଧ ଅସ୍ତ ଅଛି। ବର୍ତ୍ତମାନ ସମୟ ଆପଣଙ୍କର ରାହୁରେ ରାହୁ ଚାଲିଛି, ରାହୁରେ ବୃହସ୍ପତି ଆପଣଙ୍କୁ 2021 ଜୁଲାଇ 2021 ପରେ ପରେ ଆସିବ ବୃହସ୍ପତି ଆପଣଙ୍କ ଜାତକରେ ଯୋଗ କାରକଗ୍ରହ, ବହୁତ ଭଲ ସମୟ ଆସିବ ଆପଣଙ୍କୁ, ଫ୍ୟୁଚର୍ ବହୁତ ଭଲ ଅଛି। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଆପଣ ଗୋଟେ ପାନ୍ନା ପିନ୍ଧନ୍ତୁ, 5 କ୍ୟାରେଟ୍ର ବିଜନେସ୍ ପାଇଁ, ହେଲ୍ଥ ପାଇଁ ବହୁତ ଭଲ ଅଛି। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, 27ଟା ଧୂପ ଆପଣଙ୍କ ନାଗତର ଚଢ଼ାନ୍ତୁ, ବହୁତ ଭଲ ରହିବ ଫ୍ୟୁଚର୍ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଆମ ସହିତ ଭୁବନେଶ୍ୱରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ନମସ୍କାର ସାର୍। ନମସ୍କାର ସାର୍, ମୁଁ ରଶ୍ମିତା ସାର୍ କହୁଥିଲି। ଆଜ୍ଞା
ଡେଟ୍ ଅଫ୍ ବାର୍ଥ ହେଉଛି 1991 ମାର୍ଚ୍ଚ 17 ତାରିଖ ମାର୍ଚ୍ଚ 17 ଆଜ୍ଞା 17 ମାର୍ଚ୍ଚ 1991 ଆଜ୍ଞା ଜନ୍ମ ସମୟ କୁହନ୍ତୁ ରାତି 11:30 ରାତି 11:30 ହଁ ଜନ୍ମସ୍ଥାନ ମ୍ୟାଡ଼ାମ ହସ୍ପିଟାଲ ଭୁବନେଶ୍ୱର କ'ଣ ଜାଣିବେ ମ୍ୟାଡ଼ାମ ଟିକେ ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛୁ ଆଚ୍ଛା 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 ଠିକ୍ ଅଛି ମ୍ୟାଡ଼ାମ୍ ଆପଣଙ୍କ ହରସ୍କୃତ ଦେଖିବା ଆପଣଙ୍କ ଲଗ୍ନ ବିଛା ଲଗ୍ନ ଲଗ୍ନାଧିପତି ମଙ୍ଗଳ ଆପଣଙ୍କ 7th ହାଉସ୍ରେ ପୋଜିସନ୍ ରଖୁଛି ଯେହେତୁ ମଙ୍ଗଳ ଆପଣଙ୍କ 7th ହାଉସ୍ରେ ପୋଜିସନ୍ ରଖୁଛି ମାଙ୍ଗାଲିକ ରହୁଛନ୍ତି ଆପଣ ମଙ୍ଗଳର ପୋଜିସନ୍ ଆପଣଙ୍କର ମଧ୍ୟ ଶନି ଆପଣଙ୍କର 3rd ହାଉସ୍ରେ ରାହୁ ସହିତ ଯୁକ୍ତ ଅଛି ଯେହେତୁ 3rd ହାଉସ୍ରେ ଅଛି ମଙ୍ଗଳ ମଧ୍ୟ ଆପଣଙ୍କର ନେଗେଟିଭ୍ ରହୁଛି ରାହୁର ପୂର୍ଣ୍ଣ ଦୃଷ୍ଟି ମଙ୍ଗଳ ଉପରେ ରହୁଛି ରାହୁ ଶନିର ଯୋଗ ରହୁଛି 3rd ହାଉସ୍ରେ ବର୍ତ୍ତମାନ ସମୟ ଶୁକ୍ରର ବୃହସ୍ପତି ଚାଲିଛି ଶୁକ୍ର ଆପଣଙ୍କ ଜାତକରେ 7th ହାଉସ୍ର ଲର୍ଡ଼ ବୃହସ୍ପତି ମଧ୍ୟ ଆପଣଙ୍କ ଜାତକ ରେଟ୍ରୋ ଅଛି ଉଚ୍ଚ ଅବସ୍ଥାରେ କିନ୍ତୁ ରେଟ୍ରୋ ଅଛି ସେଥିପାଇଁ ମ୍ୟାରେଜ୍ରେ ଲେଟ୍ ରହୁଛି ଆପଣଙ୍କୁ ଆଗକୁ ସମୟ କିନ୍ତୁ ବହୁତ ଭଲ ଆସିବ 2022 ଫେବୃଆରୀ ପରେ ପରେ ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ମ୍ୟାରେଜ୍ ଯାହା ବି ଆପଣ ଖୋଜୁଛନ୍ତି ସେତେବେଳେ ଆପଣଙ୍କ ପ୍ରୋସେସ୍ ହେବ ବହୁତ ଭଲ ଫ୍ୟୁଚର୍ ଆପଣଙ୍କ ଅଛି ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଅଛି ଗୋଟେ ପ୍ରତିକାର କରନ୍ତୁ ମ୍ୟାରେଜ୍ ପାଇଁ ସ୍ପେସିଆଲି ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ ଗୋଟେ ଆପଣ ହ୍ୱାଇଟ୍ ସାପିଅର୍ ପିନ୍ଧନ୍ତୁ ଯେଉଁଟାକି 6 କ୍ୟାରେଟ୍ର ମ୍ୟାରେଜ୍ ପାଇଁ ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ ଆପଣଙ୍କର ଆଉ ଜଣେ କଲର୍ ଯୋଡ଼ିଛନ୍ତି ବାଙ୍କିରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ସାର୍ ନମସ୍କାର ନମସ୍କାର ଆଜ୍ଞା କୁହନ୍ତୁ ସାର୍ କାହା ବିଷୟରେ ଜାଣିବେ ସାର୍ ମୋ ନିଜ ବିଷୟରେ ସାର୍ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ 3/6/1982 ଆଜ୍ଞା ସାର୍ ସମୟ କୁହନ୍ତୁ ସାର୍ ସମୟ ଜାଣିନି ସାର୍ ସମୟ ଆଜ୍ଞା ଦରକାର ଆମର ଠିକ୍ ଅଛି ସାର୍ ସମୟ ନ କହିଲେ ଲଗ୍ନ ଠିକ୍ ଆସିବ ନାହିଁ ଆପଣ ସମୟ କନଫର୍ମ ହେଇକି ଆମକୁ କଲ୍ କରିପାରିବେ ଧନ୍ୟବାଦ ଯେମିତିକି ଦର୍ଶକ ବନ୍ଧୁ ଆମେ ଆଲୋଚନା କରୁଥିଲେ ଆପଣଙ୍କର ଆଉ ଜଣେ କଲର୍ ଯୋଡ଼ି ହେଉଛନ୍ତି ଆମ ସହିତ ବାଲେଶ୍ୱରରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ସାର୍ ବାଲେଶ୍ୱର କହୁଥିଲି ସାର୍ ଆଜ୍ଞା ସାର୍ କୁହନ୍ତୁ କାହା ବିଷୟରେ ଜାଣିବେ ମୋ ବିଷୟରେ ସାର୍ ଜାଣି ମୋର ଜନ୍ମ ତାରିଖ ହେଉଛି ସାର୍ 15/11/1984 ସାର୍ 15/11/1984 ଆଜ୍ଞା ସମୟ କୁହନ୍ତୁ ସମୟ ରାତି 8:30 ସ୍ଥାନ କୁହନ୍ତୁ ସ୍ଥାନ ବାଲେଶ୍ୱର ଭୁବନରେ କ'ଣ ଜାଣିବେ ସାର୍ ମୋ ବିଷୟରେ ସାର୍ ଜାଣିବି ମୋ ଦେହ ପା ଭଲ ରହୁନାହିଁ ଆଉ ଏଇ କରୋନା ପାଇଁ ବି ସାର୍ କାମ ଛାଡ଼ି ଦେଇଥିଲେ ଇନକମ୍ ନାହିଁ ବସି ରହିଯିବ ଠିକ୍ ଅଛି ଠିକ୍ ଅଛି ସାର୍ ଆପଣଙ୍କ ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପ୍ରେ 6th ହାଉସ୍ରେ ପୋଜିସନ୍ ରଖୁଛି ଯେହେତୁ ଲଗ୍ନାଧିପତି ଆପଣଙ୍କର ସ୍ୱାସ୍ଥ୍ୟ 6th ହାଉସ୍ରେ ପୋଜିସନ୍ ରଖୁଛି କେତୁ ସହିତ ଯୁକ୍ତ ଅଛି ସେଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ରହୁଛି ବର୍ତ୍ତମାନ ମଧ୍ୟ ଶୁକ୍ରରେ ବୁଧ ଚାଲିଛି ଆପଣଙ୍କୁ ଟିକେ ନେଗେଟିଭ୍ ରହୁଛି ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି ମେଣ୍ଟାଲି ଟିକେ ଷ୍ଟ୍ରେସ୍ ରହୁଛନ୍ତି ବହୁତ ବର୍ତ୍ତମାନ ଫିନାନ୍ସିଆଲ୍ କ୍ରାଇସିସ୍ ମଧ୍ୟ ରହୁଛି ଆପଣଙ୍କର କର୍କଟ ରାଶି ଆଶ୍ଳେଷ ନକ୍ଷତ୍ର କର୍କଟ ରାଶି ଆପଣଙ୍କ 7th ହାଉସ୍ରେ ବୃହସ୍ପତି ଶୁକ୍ରର କଞ୍ଜକ୍ସନ୍ ହେଉଛି ବହୁତ ଭଲ ଯୋଗ ମଙ୍ଗଳ ମଧ୍ୟ 8th ହାଉସ୍ରେ ଆପଣଙ୍କର ଉଚ୍ଚ ଅବସ୍ଥାରେ ଅଛି କିନ୍ତୁ ବର୍ତ୍ତମାନ ଆପଣଙ୍କର ଶୁକ୍ରରେ ବୁଧରେ ଆପଣଙ୍କୁ ରାହୁ ଚାଲିଛି ବହୁତ ଭଲ ସମୟ ଆପଣଙ୍କୁ ଆସିବ 2020 ଡିସେମ୍ବର ପରେ ପରେ 19 ଡିସେମ୍ବର 2020 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ ଜବ୍ ପାଇଁ ଆପଣଙ୍କ କ୍ୟାରିୟର୍ ପାଇଁ ବହୁତ ଭଲ ରହିବ ଗୋଟେ ପ୍ରତିକାର ମଧ୍ୟ ଆପଣ କରିପାରିବେ ରାଇଟ୍ ହ୍ୟାଣ୍ଡର ଆପଣ ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସାଫିୟର୍ ପିନ୍ଧିପାରିବେ ବହୁତ ଭଲ ରହିବ ଫ୍ୟୁଚର୍ କ୍ୟାରିୟର୍ ଏବଂ ହେଲ୍ଥ ଆପଣଙ୍କର ଆଉ ଜଣେ କଲର୍ ଯୋଡ଼ାଇଛନ୍ତି ମୁମ୍ବାଇରୁ ଆମ ସହିତ କଥା ହେବା ହ୍ୟାଲୋ ନମସ୍କାର ଆଜ୍ଞା କାହା ବିଷୟରେ ଜାଣିବେ ସାର୍ ଆଜ୍ଞା କାହା ବିଷୟରେ ଜାଣିବେ କୁହନ୍ତୁ ଆଜ୍ଞା ମୋ ବିଷୟରେ ଜାଣିବା ପାଇଁ ଯାଉଛି ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ ସାର୍ ଆଜ୍ଞା 24/6/1988 1988 ଆଜ୍ଞା ସମୟ କୁହନ୍ତୁ ସକାଳ 6:05 ସ୍ଥାନ କୁହନ୍ତୁ ଭଦ୍ରକ ଓଡ଼ିଶା କ'ଣ ଜାଣିବେ ସାର୍ ବୃହସ୍ପତିର କଞ୍ଜକ୍ସନ୍ ଅଛି ଯାହା ବି ଆପଣ ଜବ୍ କରୁଛନ୍ତି ବହୁତ ଭଲ ରହିବ କିନ୍ତୁ ବର୍ତ୍ତମାନ ସମୟ ଆପଣଙ୍କର ଆପଣଙ୍କ ରାଶି କନ୍ୟା ରାଶି ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6 ଆପଣଙ୍କର ବହୁତ ଭଲ ହରୋସ୍କୋପ୍ କିନ୍ତୁ ବର୍ତ୍ତମାନ ବୃହସ୍ପତିରେ ଶୁକ୍ରରେ ରାହୁ ଚାଲିଛି ବୃହସ୍ପତି ଆପଣଙ୍କ 10th ହାଉସ୍ର ଲର୍ଡ଼ 7th ହାଉସ୍ର ଲର୍ଡ଼ ଆପଣଙ୍କର ଶୁକ୍ର ମଧ୍ୟ 5th ହାଉସ୍ର ଲର୍ଡ଼ ବହୁତ ଭଲ କିନ୍ତୁ ରାହୁର ପ୍ରତ୍ୟନ୍ତର ଦଶା ଚାଲିଛି ରାହୁ ଆପଣଙ୍କର 9th ହାଉସ୍ରେ ମଙ୍ଗଳ ସହିତ ଯୁକ୍ତ ଅଛି ଯେହେତୁ ମଙ୍ଗଳ ସହିତ ଯୁକ୍ତ ଅଛି
ଜବ୍ରେ ଟିକେ ଆପଣ ଷ୍ଟ୍ରଗଲ୍ କରିବେ। ବର୍ତ୍ତମାନ 15 ନଭେମ୍ବର 2020 ପରେ ପରେ ବହୁତ ଭଲ ସମୟ ଅଛି। ବୃହସ୍ପତିର ଦଶା ଆସିବ, ପ୍ରତ୍ୟନ୍ତର ଦଶା ବୃହସ୍ପତି ବହୁତ ଭଲ ଅଛି। D9 ଚାର୍ଟରେ ସୌଗ୍ରୀ ଅବସ୍ଥାରେ ଅଛି, ବହୁତ ଭଲ ଫ୍ୟୁଚର ରହିବ, ବହୁତ ଭଲ କ୍ୟାରିୟର ଆପଣଙ୍କର ଅଛି। 10th ହାଉସ୍ର ଲର୍ଡ଼କୁ ଆପଣ ଷ୍ଟ୍ରଙ୍ଗ୍ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ ୟେଲୋ ସାଫେୟାର ପିନ୍ଧିପାରିବେ, ଜବ୍ ପାଇଁ କ୍ୟାରିୟର ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଆମ ସହିତ, ଖୋର୍ଦ୍ଧାରୁ ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର ଆଜ୍ଞା, କୁହନ୍ତୁ ସାର୍, କାହା ବିଷୟରେ ଜାଣିବେ? ସାର୍ ମୋ ବିଷୟରେ ଜାଣିଦେବେ। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ ସାର୍। ସାର୍ 9/5/1990। 9/5/1990 ଆଜ୍ଞା। 90 ତ ଆଜ୍ଞା। ଜନ୍ମ ସମୟ କୁହନ୍ତୁ ସାର୍। ସାର୍ 4:05। ଜନ୍ମ ସ୍ଥାନ? ସାର୍ କଟକ ଜିଲ୍ଲା ଅନ୍ତର୍ଗତ ତାଳବସ୍ତ ଗ୍ରାମ। କ'ଣ ଜାଣିବେ ସାର୍ ଆପଣ? ସାର୍ କାମ ଦାମ ବିଷୟରେ ସାର୍ ଜାଣିବା ଚାହୁଁଛି ସାର୍। କ'ଣ କାମ କରୁଛନ୍ତି ଆପଣ? ସାର୍ ଏବେ ହୁଏ ତ ପ୍ରାଇଭେଟ୍ ସାର୍ ହସ୍ପିଟାଲ୍ର ଅଛି ଗୋଟେ ସାର୍, ଇଲେକ୍ଟ୍ରିସିଆନ୍ ଅଛି ମେଣ୍ଟେନାନ୍ସରେ। ଆଜ୍ଞା। ତଥାପି ସାର୍ କାମ ଦାମ ସାର୍ ବହୁତ ଦିନ ହେଲା ସାର୍ ଷ୍ଟ୍ରଗଲ୍ କଲେଣି ସାର୍, ବହୁତ ମାନେ ବହୁତ ଷ୍ଟ୍ରଗଲ୍ କଲେଣି ସାର୍। କାମ ଦାମ ସାର୍ ମୋତେ ଠିକ୍ସେ ମିଳୁନି ସାର୍, ଯେଉଁ କାମ ଧରୁଛି ସାର୍ ଠିକ୍ ଅଛି। ଠିକ୍ ଅଛି ସାର୍, ଆପଣଙ୍କ ହରସ୍କୋପ୍ ଦେଖିବା, ଆପଣଙ୍କ ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ 11th ହାଉସ୍ରେ ପୋଜିସନ୍ ରଖୁଛି। 10th ହାଉସ୍ ଜବ୍ ହାଉସ୍, ଆପଣଙ୍କ 10th ହାଉସ୍ରେ ଲର୍ଡ଼ ଶନି ବକ୍ରି ଅଛି, ରାହୁ ସହିତ ଯୁକ୍ତ ଅଛି, ଶନି ରାହୁର କଞ୍ଜକ୍ସନ୍ ହେଉଛି, ଜବ୍ରେ ଷ୍ଟ୍ରଗଲ୍ କରିବେ। ଯେହେତୁ ଜବ୍ର କାରକ୍ରହ ବିଜନେସ୍ର କାରକ୍ରହ ଶନି ବକ୍ରି ଅଛି, ଜବ୍ରେ ଷ୍ଟ୍ରଗଲ୍ କରୁଛନ୍ତି। ଶନି ଦଶା ଚାଲିଛି ବର୍ତ୍ତମାନ, ଶନିରେ ଶୁକ୍ରରେ ରାହୁ ଚାଲିଛି, ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛନ୍ତି। ଆଗକୁ ବହୁତ ଭଲ ସମୟ ଆସିବ, 2021 ଫେବୃଆରୀ 28 ପରେ ପରେ 28 ଫେବୃଆରୀ 2021 ପରେ ପରେ ବହୁତ ଭଲ ସମୟ ଆସିବ। ଯାହା ବି ଆପଣ କାମ କରୁଛନ୍ତି ଆଗକୁ ବହୁତ ଗ୍ରୋଥ୍ କରିବେ, ବହୁତ ଭଲ ସମୟ ଆପଣଙ୍କର ରହିବ। ଗୋଟେ ପ୍ରତିକାର ଆପଣ କରିପାରିବେ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଯେଉଁଟାକି 5 କ୍ୟାରେଟ୍ର, ବହୁତ ଭଲ ରହିବ ଫ୍ୟୁଚର୍ ଏବଂ କ୍ୟାରିୟର୍ ଆପଣଙ୍କର। ଆଉ ଜଣେ କଲର୍ ଯୋଡ଼ିଛନ୍ତି ବାଙ୍କିରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, କୁହନ୍ତୁ ସାର୍। ସାର୍ ନମସ୍କାର। ସାର୍ ମୁଁ କଥା ହେଲି ବାଙ୍କିରୁ, 1982 ପ୍ରତାପ କୁମାର ସାମଲ। ଆଜ୍ଞା କୁହନ୍ତୁ, ଆଉ ଥରେ କୁହନ୍ତୁ ଆପଣ ଡେଟ୍ ଅଫ୍ ବାର୍ଥ। 3/6/1982। 3/6/1982 ଆଜ୍ଞା। ଆଜ୍ଞା। ଜନ୍ମ ସମୟ କୁହନ୍ତୁ। 4:10 ସକାଳ 4:10। ସକାଳ ହେଲେ କିବାର ହଉଛି ସାର୍? ବୁଧବାର। ସକାଳ ହେଲେ ବୁଧବାର ହଉଛି? ଆଜ୍ଞା। ଗୁରୁବାର ଆସୁଛି? ଘରେ କହିଲେ ବୁଧବାର। ଆଜ୍ଞା ଗୁରୁବାର କୁହନ୍ତୁ। ଜନ୍ମ ସ୍ଥାନ କୁହନ୍ତୁ। ଘର କୋଉଠି ଆଜ୍ଞା ଆପଣଙ୍କର? ଘର ବାଙ୍କି ଡମ୍ପଡା ରାମଚନ୍ଦ୍ର। ଆଚ୍ଛା, କ'ଣ ଜାଣିବେ ସାର୍ କୁହନ୍ତୁ? ଇନକମ ହଉଛି, କିଛି ରହୁନି। ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ହରସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କର 6th ହାଉସ୍ରେ ପୋଜିସନ୍ ରଖୁଛି, ଶନି ସହିତ ଯୁକ୍ତ ଅଛି। ଯେହେତୁ ଲଗ୍ନାଧିପତି ମଙ୍ଗଳ ଶନି ସହିତ ଯୁକ୍ତ ଅଛି, ଯାହା ବି ଆପଣ କରୁଛନ୍ତି ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ଲାଇଫ୍ରେ ଷ୍ଟ୍ରଗଲ୍ ରହିବ। କାହିଁକିନା ଲଗ୍ନାଧିପତି 10th ହାଉସ୍ର ଜବ୍ ହାଉସ୍ର ଲର୍ଡ଼, ଯେତେବେଳେ ଶନି ଏବଂ ମଙ୍ଗଳ ଯୁକ୍ତ ହେଉଛନ୍ତି 6th ହାଉସ୍ରେ, ଷ୍ଟ୍ରଗଲ୍ ହାଉସ୍ରେ ଷ୍ଟ୍ରଗଲ୍ କରିବେ ଆପଣ। ବର୍ତ୍ତମାନ ସମୟ ଆପଣଙ୍କର ଶନିରେ ବୁଧ ଚାଲିଛି, ଶନି ଆପଣଙ୍କ ଜାତକରେ 10th ହାଉସ୍ର ଲର୍ଡ଼, ବୁଧ ମଧ୍ୟ 6th ହାଉସ୍ର ଲର୍ଡ଼, ଟିକେ ଷ୍ଟ୍ରଗଲ୍ ଅଛି ଆପଣଙ୍କୁ। ଆଗକୁ 2021 ଜୁନ୍ ପରେ ପରେ ଟିକେ ସମୟ ବହୁତ ଭଲ ଆସିବ ଆପଣଙ୍କୁ, କାହିଁକିନା ଶନିରେ କେତୁ ଚାଲିବ, କେତୁ ଆପଣଙ୍କର 9th ହାଉସ୍ରେ ପୋଜିସନ୍ ରଖୁଛି, ଧନୁରାଶିରେ ବହୁତ ଭଲ ସମୟ ରହିବ, ଜବ୍ରେ ଷ୍ଟ୍ରଗଲ୍ ରହୁଛି। ଗୋଟେ ପ୍ରତିକାର କରିପାରିବେ ଆପଣ, ରାଇଟ୍ ହ୍ୟାଣ୍ଡର ଆପଣ ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, ବହୁତ ଭଲ ରହିବ, କାହିଁକିନା ଆପଣଙ୍କର ଯେହେତୁ ବୃହସ୍ପତି ଚନ୍ଦ୍ର ଯୋଗ ରହୁଛି, ଚନ୍ଦ୍ରକୁ ଷ୍ଟ୍ରଙ୍ଗ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ରହିବ, ବହୁତ ଭଲ ଆପଣଙ୍କର କ୍ୟାରିୟର୍ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଆମ ସହିତ ଯାଜପୁରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ୍, କାହା ବିଷୟରେ ଜାଣିବେ? ମୁଁ ଯାଜପୁର ହୀରାପୁର କହୁଛି, ମୋ ଭାଇ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ମ୍ୟାଡ଼ାମ୍ କୁହନ୍ତୁ, ଭାଇଙ୍କର ଜନ୍ମ ତାରିଖ କୁହନ୍ତୁ। 31/8/1999। 31/8/1999 1989। ହଁ, ଗୁରୁବାର ସକାଳ 8:00 ଜନ୍ମ। କ'ଣ ଜାଣିବେ ଭାଇଙ୍କ ବିଷୟରେ? ଭାଇର ଗୋଟେ ସେ ଜବ୍ କରୁଥିଲା, ଇନଚାର୍ଜ ଥିଲା, ସେ ଜବ୍ଟା ତାର ପଳେଇଛି, କ'ଣ ଜବ୍ କେମିତି ହବ, ବହୁତ ଟେନସନ୍ ମାଇଣ୍ଡ ରହୁଛି, ଆଉ ଚିଡ଼ିମିଡ଼ି ହଉଛି, କ'ଣ କରିବ ସେଇଟା ଟିକେ କହିବେ, କାହିଁକି ଏମିତି ହଉଛି।
ଠିକ୍ ଅଛି ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ ହରସ୍କୋପ୍ ଦେଖିବା, ଭାଇଙ୍କର ହରସ୍କୋପ୍ ଆପଣଙ୍କ ଲଗ୍ନ କନ୍ୟା ଲଗ୍ନ ଲଗ୍ନାଧିପତି ବୁଧ ଲଗ୍ନରେ ପୋଜିସନ୍ ରଖୁଛି, ଶୁକ୍ର ସହିତ ଯୁକ୍ତ ଅଛି, ଜବ୍ ପାଇଁ ପଚାରୁଛନ୍ତି। ଟେନ୍ଥ ହାଉସ୍ ଦେଖିବା, ଟେନ୍ଥ ହାଉସ୍ର ଲର୍ଡ଼ ଲଗ୍ନରେ ପୋଜିସନ୍ ରଖୁଛି, ବୃହସ୍ପତି ମଧ୍ୟ ଟେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଭଲ ଅଛି, କେପାବୁଲ୍ ଆପଣଙ୍କର ଭାଇ ବହୁତ ଭଲ ରହିବେ ଜବ୍ରେ। କିନ୍ତୁ ବର୍ତ୍ତମାନ ସମୟ ଆପଣଙ୍କର ଚନ୍ଦ୍ରରେ ଶନି ଚାଲିଛି, ଯେହେତୁ ଚନ୍ଦ୍ର ଦଶା ଚାଲିଛି, ଚନ୍ଦ୍ର ଆପଣଙ୍କର ଇଲେଭେନ୍ଥ ହାଉସ୍ର ଲର୍ଡ଼, ଚନ୍ଦ୍ରର ପୋଜିସନ୍ ଟୁଏଲ୍ଥ ହାଉସ୍ର ଅଛି, ସୂର୍ଯ୍ୟ ମଙ୍ଗଳ କେତୁ ସହିତ କଞ୍ଜକ୍ସନ୍ ଅଛି, ଷ୍ଟ୍ରଗଲ୍ କରୁଛନ୍ତି ଜବ୍ରେ ବର୍ତ୍ତମାନ, ଯେହେତୁ ଶନିର ଅନ୍ତର୍ଦଶା ମଧ୍ୟ ଚାଲିଛି, ଶନି ରେଟ୍ରୋ ଅଛି ଫିଫ୍ଥ ସିକ୍ସଥ ହାଉସ୍ର ଲର୍ଡ଼, ସେଥିପାଇଁ ବର୍ତ୍ତମାନ ସମୟ ଆପଣଙ୍କୁ 2021 ଅକ୍ଟୋବର ପରେ ପରେ 9 ଅକ୍ଟୋବର 2021 ପରେ ପରେ ବହୁତ ଭଲ ଜବ୍ ମିଳିବ, ବହୁତ ଦିନ ପାଇଁ ଆପଣ ଜବ୍ କରିବେ, ଯାହା ବି ଆପଣଙ୍କ ଇଚ୍ଛା ଅଛି ଫୁଲଫିଲ୍ ହେବ ସେତେବେଳେ। କିନ୍ତୁ ବର୍ତ୍ତମାନ ଷ୍ଟ୍ରଗଲ୍ ଅଛି, ଗୋଟେ ଆପଣ ପ୍ରତିକାର କରିପାରିବେ, ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପଲ୍ ପିନ୍ଧନ୍ତୁ, ଯେଉଁଟାକି ମାନସିକ ସ୍ଥିତି ପାଇଁ ବହୁତ ଭଲ, ପ୍ରତ୍ୟେକ ସୋମବାର ଦିନ କଞ୍ଚା କ୍ଷୀର ଶିବଲିଙ୍ଗରେ ଚଢ଼ାନ୍ତୁ, ବହୁତ ଭଲ ରହିବ ଫ୍ୟୁଚର୍ ଏବଂ କ୍ୟାରିୟର୍ ଆପଣଙ୍କର। ତ ଯେମିତିକି ଦର୍ଶକ ବନ୍ଧୁ ଆମେ ଆଲୋଚନା କରୁଥିଲେ, ଆଜି ଆପଣଙ୍କର କ୍ୟାରିୟର୍କୁ ନେଇକି, ଆପଣଙ୍କର ଜବ୍କୁ ନେଇକି, ଆପଣ କ'ଣ ଜବ୍ କରିବେ, ଜବ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ କି ପ୍ରାଇଭେଟ୍ ଜବ୍ ରହିବ, ସେସବୁ ଜିନିଷକୁ ଯଦି ଆମେ ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ର କାରକଗ୍ରହ ସୂର୍ଯ୍ୟ ଯଦି ବହୁତ ଭଲ ଅଛି, ତାହେଲେ ଆପଣ ଜାତକରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ। କିନ୍ତୁ ଯଦି ଶନି ଜବ୍ର କାରକ ସେବକ ଶନି ଯଦି ଆପଣଙ୍କ ଜାତକରେ ବହୁତ ଭଲ ଅଛି, ତାହେଲେ ଆପଣ ସର୍ଭିସ୍ ପାଇଁ ବହୁତ ଭଲ ରହିବ ଆପଣଙ୍କର କ୍ୟାରିୟର୍ ଏବଂ ଫ୍ୟୁଚର୍। କିନ୍ତୁ ଶନି ଯଦି ଆପଣଙ୍କର ନେଗେଟିଭ୍ ଅଛି, ତାହେଲେ ଆପଣ ଯାହା ବି ଜବ୍ କରୁଛନ୍ତି ବହୁତ କମ୍ ଦିନ ପାଇଁ କରିବେ, ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ ବି କିଛି ଇସ୍ୟୁ ଆସିବ, ତା ଦେହରେ ଆପଣ କିଛି ପ୍ରୋବ୍ଲେମ୍ ହେବ, ସମସ୍ୟା ସୃଷ୍ଟି ହେବ, ଜବ୍ରେ ଆପଣଙ୍କୁ କିଛି କ୍ୱିଟ୍ କରିବାକୁ ପଡ଼ିବ, ଆପଣଙ୍କୁ ଜବ୍ରେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଏହିସବୁ ଜିନିଷକୁ ଆମେ ଦେଖିଲେ ଆଜି, ଆସନ୍ତାକାଲି ମଧ୍ୟ ଏହିସବୁ ଜିନିଷକୁ ଆମେ ଦେଖିବା, ୟା ଜବ୍ରେ ଆପଣଙ୍କର ଯୋଗ ସ୍ପେସିଆଲି କ'ଣ ଦେଖିବା ଦରକାର, କ'ଣ ସବୁ ଆପଣ ସ୍ପେଶିଆଲାଇଜେସନ୍ ଜବ୍ରେ କରିବେ, ଆପଣଙ୍କର ଫ୍ୟୁଚର୍ କେମିତି ଅଛି ଦେଖିବା, ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।